ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ୟଶ, ସାଇନ୍ସ ବାଇ ୟଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରକୁ ତ ଆପଣମାନେ ଦେଖିଛନ୍ତି। ଚନ୍ଦ୍ରରେ ଦାଗ ଆସିଲା କେଉଁଠୁ? ଚାଲନ୍ତୁ ଜାଣିବା। ଚନ୍ଦ୍ରରେ ଦାଗ ହୋଇଥିଲା ଉଲ୍କାପିଣ୍ଡର ଧକ୍କା ଯୋଗୁଁ, କାରଣ ପୃଥିବୀ ପରି ଚନ୍ଦ୍ରର କୌଣସି ବାୟୁମଣ୍ଡଳ ନାହିଁ। ତେଣୁ କୌଣସି ଉଲ୍କାପିଣ୍ଡ ଚନ୍ଦ୍ରରେ ପ୍ରବେଶ କଲେ ତାହା ଜଳି ନଯାଇ ସିଧାସଳଖ ଚନ୍ଦ୍ର ପୃଷ୍ଠରେ ଧକ୍କା ହୋଇଯାଇଥାଏ। ଫଳରେ ଚନ୍ଦ୍ରର ଭୂଭାଗର ଅନେକ ସ୍ଥାନରେ ବହୁତ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଯେତେବେଳେ ସୂର୍ଯ୍ୟ ଆଲୋକ ଚନ୍ଦ୍ର ପୃଷ୍ଠରେ ପଡ଼େ, ଖାଲ ସ୍ଥାନମାନଙ୍କରେ ଆଲୋକ ପହଞ୍ଚି ପାରେ ନାହିଁ ଓ ତାହା ଚନ୍ଦ୍ରରେ ଦାଗ ପରି ମନେ ହୁଏ। ଏହିପରି ଭାବରେ ଆମେ ଦେଖୁଥିବା ଚନ୍ଦ୍ରରେ ଦାଗ ସୃଷ୍ଟି ହୋଇଛି। ଭିଡ଼ିଓରେ କିଛି ଜାଣିବାକୁ ମିଳିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇବା ପାଇଁ।